ଭୁବନେଶ୍ୱରରେ କୃଷି ନେତା ରାକେଶ ଟିକାୱତ କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଆସନ୍ତାକାଲି ଓଡ଼ିଶାରେ ହେବ ମହାପଞ୍ଚାୟତ। ଉତ୍ତର ମହୋତ୍ସବ ପାଇଁ ଖୋଲିଲା କେରଳର ସାବରିମାଳା ମନ୍ଦିର। ମହିଳାଙ୍କ ପ୍ରବେଶ ଅନୁମତି ପ୍ରସଙ୍ଗକୁ କେନ୍ଦ୍ର କରି ଚାଲିଛି ନିର୍ବାଚନ ପ୍ରଚାର। ରାଜଧାନୀରେ ଅଭାବନୀୟ ଘଟଣା। ସ୍ୱରେଜ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ। ମାସକ ପରେ ରାଜ୍ୟରେ ପୁଣି ଉପରମୁହାଁ କରୋନା। 100 ଡେଇଁଲା ପଜିଟିଭ ସଂଖ୍ୟା। କଟକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ହିନ୍ଦୋଳରେ ହାତୀ ଉପଦ୍ରବ। ସ୍ନାନ ସାରି ଫେରୁଥିବା ବେଳେ ମହିଳାଙ୍କୁ ଆକ୍ରମଣ। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ।